ଦିନେ ଗୋଟେ ପିଲା ଥିଲା। ସିଏ ତା ବାପା ମା ସିଏ ଖୁସିରେ ରହୁଥିଲେ। ତା ମା ଦିନେ ମରିଗଲା। ସେଠୁ ସେ ପିଲାଟି ବହୁତ ମନ ଦୁଃଖ କଲା। ତା ବାପା ଆଉ ଗୋଟେ ବାହା ହେଲା। ବାହା ହେଲା ପରେ କ'ଣ ହେଲା, ସେ ଛୋଟ ପିଲାଟି ଚଗଲାମି ଚଗଲା କରୁଥିଲା। ତା ନୂଆ ମା କହିଲା, ତୁ ଯଦି ଚଗଲା କରିବୁ, ଚଗଲା ହବୁ, ତାହେଲେ ତତେ ଖାଇବାକୁ ଦେବିନି। ଠିକ୍ ଅଛି। ଛୋଟ ପିଲାଟେ, ସେ ଭୁଲିଗଲା। ସେ ବି ଚଗଲା କଲା, ଚଗଲା ହେଲା। ତା ନୂଆ ମା ସତକୁ ସତ ତାକୁ ଖାଇବାକୁ ଦେଲାନି। ବହୁତ ମନ ଦୁଃଖରେ ବସିଥାଏ। ତା ବାପା ଆସିଲେ। ଆସିକି ପଚାରିଲା, ଆରେ, ତୋ ନୂଆ ମା କେମିତିକା? ପୁଅ କ'ଣ ଉତ୍ତର ଦେଲା? କହିଲା, ମା, ମୋ ମା ଥିଲା ମିଛେଇ। ମରିଯାଇଥିବା ମା ମିଛେଇ। କାହିଁକି ନା ନୂଆ ମା ଆସି ସେ ସତ କଥା କହୁଛି। କ'ଣ ସତ କଥା କହିଲା? ବାପା ପଚାରିଲା, କ'ଣ ସତ କଥା କହିଲା? ନୂଆ ମା, ତୋ ମା କାହିଁକି ମିଛ କଥା କହିଥିଲା? କାହିଁକି ମରିଯାଇଥିବା ମା କାହିଁକି ଏମିତି ମିଛ କଥା କହିଥିଲା? କହିଲା, ବାପା, ଯେଉଁ ମା ମରିଯାଇଛି, ସେ ମୋତେ ପାଟି କରେ, ଦୁଷ୍ଟାମି ହେଲେ କୁହେ ମୁଁ ଖାଇବାକୁ ଦେବିନି। ସତକୁ ସିଏ ପଛରେ ବି ଡାକିକି ଆଣି ମୋତେ ଖାଇବାକୁ ଦିଏ। ନୂଆ ମା ସତକୁ ସତ ସତ କହିଲା। କହିଲା, ମା, ତୋତେ ଚଗଲା ହେଲା ମୁଁ ଖାଇବାକୁ ଦେବିନି। ସତକୁ ସେ ଖାଇବାକୁ ମୋତେ ଦେଇନି। ସତରେ କହିଲା। ଏଇଟା କ'ଣ ଦୁନିଆ ଚାଲିଲା? ମୋର ଯେଉଁ ମନେକର ଦ୍ୱିତୀୟ ବିବାହ